ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ମହାନ୍ତିପାଟଣା ଗାଁରେ, ଯେଉଁଠି ଲୋକ ଆଉ ଉଭୟ ପିଲାମାନେ ମଧ୍ୟ ଆଜି ରଜ ପାଳନ କରୁଛନ୍ତି। କରୋନା କଟକଣା ଅଛି ସତ୍ୟ, କିନ୍ତୁ ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଆମ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି। କେଉଁଭଳି ଭାବରେ ପିଲାମାନେ ଝୁଲି ଖେଳୁଛନ୍ତି, କେଉଁଭଳି ଭାବରେ ପିଲାମାନେ ସଜ ହୋଇଛନ୍ତି, ସୁନ୍ଦର ପରିବେଶ ପରିବାର ସହିତ ସେମାନେ ସେଲିବ୍ରେଟ୍ କରୁଛନ୍ତି। କରୋନା କଟକଣା ହୋଇଛି ସତ, କିନ୍ତୁ କେଉଁଠି ନା କେଉଁଠି ଆମ ପରମ୍ପରା, ଆମ ଐତିହ୍ୟ, ଆମ ସଂସ୍କୃତି ଆମକୁ ମନେ ପକାଇ ଦେଉଛି ଯେ କରୋନା ସହିତ ଲଢ଼ିବାକୁ ପଡ଼ିବ, ଆଉ ଆମକୁ ଏ ପରମ୍ପରାକୁ ଜାବୁଡ଼ିକି ଧରିକି ରଖିବା ପାଇଁ ପଡ଼ିବ। ହୁଏତ ଆଜି ମୁହଁରେ ମାସ୍କ ଅଛି, ହାତରେ ସାନିଟାଇଜର ଅଛି, କିନ୍ତୁ ହାତରେ ଏ କଥା କହିପାରିବି ମେହେନ୍ଦି ବି ଅଛି, ପାଦରେ ଅଳତା ବି ଅଛି। ତା ସହିତ ଆପଣମାନେ ଦେଖିପାରୁଥିବେ ସୁନ୍ଦର ପୋଡ଼ପିଠା ତିଆରି କରିଛନ୍ତି ପିଲାମାନେ, ତା ସହିତ ରଜ ପାନ ମଧ୍ୟ ରହିଛି, ଯେଉଁ ପାନ ବେଶ ଆଦୃତ କୁଆଁରୀମାନଙ୍କ ପାଇଁ, ସମସ୍ତେ ରଜ ପାନ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ସାଧାରଣତଃ ଏଇ ରଜରେ ରଜ ପାନର ଚାହିଦା ଢେର ଅଧିକ ଥାଏ, ସମସ୍ତେ କୁଆଁରୀ ଭଲ ପାଆନ୍ତି ରଜ ପାନ ଖାଇବା ପାଇଁ, ତା ସହିତ ପୋଡ଼ ପିଠା ଖାଇବା ପାଇଁ। ବିଭିନ୍ନ ପ୍ରକାର ପିଠା ତା ଦେହରେ ହୁଏ, କିନ୍ତୁ ପୋଡ଼ ପିଠା ତା ଭିତରେ ଅନ୍ୟତମ ବୋଲି କହିପାରିବା। ଆମ ସହିତ ଏ ଗାଁର କିଛି କୁଆଁରୀମାନେ ଅଛନ୍ତି, ଯେଉଁମାନେ ରଜ ସେଲିବ୍ରେସନ୍ କରୁଛନ୍ତି, କାହିଁକିନା ଆଜି ହେଉଛି ତୃତୀୟ ରଜ, କାଲି ବସୁମତୀ ସ୍ନାନ ପରେ ଏ ରଜର ମାହୋଲ ସରିବ, ପୁଣି ଥରେ ଚଳଚଞ୍ଚଳ ହେବ, ଯେମିତି ପାଠ ପଢ଼ିବା ଆରମ୍ଭ କରିବ, ବିଭିନ୍ନ ପ୍ରକ୍ରିୟା ଆରମ୍ଭ ହେବ। ଆମ ସହିତ ଗାଁର କିଛି ଯୁବତୀ ଅଛନ୍ତି ବା କୁଆଁରୀ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା, କେଉଁଭଳି ଭାବରେ ସେମାନେ ରଜ ସେଲିବ୍ରେସନ୍ କରୁଛନ୍ତି। ଆମ ସହିତ ଜଣେ କୁଆଁରୀ ଯୋଡ଼ି ହୋଇଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ, କେମିତି କଟକଣା ଭିତରେ ଆଉ ରଜର ମହତ୍ତ୍ୱ କ'ଣ ଆପଣଙ୍କ ପାଇଁ? ଓଡ଼ିଶାର ଗୋଟେ ଅନନ୍ୟ ପର୍ବ ହେଉଛି ରଜ। ରଜ ସାଧାରଣତଃ ପାଞ୍ଚ ଦିନ ପାଳନ କରାଯାଏ। ପ୍ରଥମ ଦିନ ସଜବାଜ, ସଜବାଜ ଦିନ ଆମେ ହାତରେ ମେହେନ୍ଦି ଅଳତା ଲଗାଇ ସଜ ହଉ। ତା'ପର ଦିନ ପହଲି ରଜ, ନୂଆ ଡ୍ରେସ୍ ପିନ୍ଧି ସମସ୍ତଙ୍କୁ ପ୍ରଣାମ କରି ଆସିକି ରଜରେ ଦୋଳି ଖେଳୁ, ପୋଡ଼ ପିଠା ଖାଉ, ରଜ ପାନ ଖାଉ। ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ, ଚତୁର୍ଥ ଦିନ ବସୁମତୀ ସ୍ନାନ। ଆଜି ହେଉଛି ତୃତୀୟ ଦିନ ଭୂମି ଦହନ, ଯେଉଁଥିରେ କି କୁମାରୀ ଝିଅମାନେ ପାଦରେ ଖାଲି ପାଦରେ ବୁଲନ୍ତି ନାହିଁ, ପାଦରେ ଚପଲ ପିନ୍ଧନ୍ତି। କାଲି ହେଉଛି ବସୁମତୀ ସ୍ନାନ, ଏହି ଦିନ ଠାକୁରାଣୀ ପୂଜା କରାଯାଏ ନାହିଁ, କାରଣ ରଜପତି ଠାକୁରାଣୀମାନେ ରଜପତି ହୋଇଥାନ୍ତି। ଏ ଏବର୍ଷ କରୋନା କଟକଣା ଥିଲେ ମଧ୍ୟ ଆମେ ଆଗ ବର୍ଷ ଭଳି, ପୂର୍ବ ସମସ୍ତ ବର୍ଷ ଭଳି ଏବର୍ଷ ମଧ୍ୟ ରଜ ଧୁମଧାମରେ ଆନନ୍ଦ ଉଲ୍ଲାସରେ ଦୂରତା ରଖି ପାଳନ କରୁଛୁ। ନିହାତି ଭାବରେ ଆପଣ ଶୁଣୁଥିଲେ ଜଣେ କୁଆଁରୀ କେଉଁଭଳି ଭାବରେ ରଜକୁ ବିଶ୍ଳେଷଣ କରୁଥିଲେ, ରଜ ପର୍ବ କୁଆଁରୀମାନଙ୍କ ପାଇଁ କେତେ ମହତ୍ତ୍ୱ ଦେଇଥାଏ, ରଜ ପର୍ବ ଆମମାନଙ୍କ ପାଇଁ କେତେ ଉଲ୍ଲାସ ଆଉ ଖୁସି ଆଣିଦେଇଥାଏ। ଆଉ ସହିତ ଆମ ସହିତ ଆଉ ଜଣେ କୁଆଁରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କରୋନା କଟକଣା ରହିଛି, କେଉଁଭଳି ଭାବରେ ସେମାନେ ସେଲିବ୍ରେସନ୍ କରୁଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ, ଆପଣ ଏତେ ସୁନ୍ଦର ସଜ ହୋଇଛନ୍ତି, କରୋନା କଟକଣା ଅଛି ଗାଁ ଭିତରେ, ଆପଣ ଆମେ ଦେଖୁଛୁ ପାଳନ କରୁଛନ୍ତି ରଜ, କ'ଣ କହିବେ, କରୋନା କଟକଣା କେଉଁଠି ଫିକା ପକାଇଛି କି ରଜକୁ? ହଁ, କିଛି ତ ଫିକା ପକାଇଛି। ପୂର୍ବ ବର୍ଷ ଯେମିତି ଆମେ ସବୁ ପାଳନ କରୁ, ଏ ବର୍ଷ ପାଳନ କରିପାରୁନୁ, ତଥାପି ପ୍ରୋଟେକ୍ସନ୍ ଭିତରେ ଆମେ ଚେଷ୍ଟା କରୁଛୁ କି ପୂର୍ବ ପରି ଆମେ ରଜ ପାଳନ କରିପାରିବୁ। ତ ଆମେ ପ୍ରୋଟେକ୍ସନ୍ ଭିତରେ ଆମେ ରଜ ପାଳନ କରିବାକୁ ଚେଷ୍ଟା କରୁଛୁ। କରୋନା ତ କିଛି ରଜର ଫିକା ପକାଇଛି, ତଥାପି ବି ଆମେ ରଜ ସେଲିବ୍ରେଟ୍ କରିବାକୁ ଚେଷ୍ଟା କରୁଛୁ। କରୋନା କଟକଣା କେଉଁଠି ନା କେଉଁଠି ଫିକା ପକାଇଛି, କିନ୍ତୁ ତଥାପି ସେମାନେ ସେଲିବ୍ରେସନ୍ କରୁଛନ୍ତି ରଜ। ତା ସହିତ ଆପଣ ଦୃଶ୍ୟ ଦେଖିପାରୁଥିବେ କୁନି କୁନି ପିଲା ମଧ୍ୟ ରଜ ଦୋଳି ଖେଳୁଛନ୍ତି। ଆମ ସହିତ ଜଣେ କୁନି ଝିଅ ଯୋଡ଼ି ହୋଇକି ରହିଛନ୍ତି, ଯେଉଁଭଳି ଭାବରେ ସେ ସୁନ୍ଦର ସଜ ହୋଇଛନ୍ତି, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସଜ ହୋଇଛନ୍ତି। ତାଙ୍କୁ ପଚାରିବା କରୋନା ଗୀତ, ଯେଉଁ ବର୍ତ୍ତମାନ କରୋନା ସମୟ ରହିଛି, ତା ଭିତରେ ରଜ ଦୋଳି ସେ ଖେଳୁଛନ୍ତି। ଆପଣ ଝିଅ, ଆପଣ ରଜ ଦୋଳି ଗୀତ ଜାଣିଛନ୍ତି, ଗାଇବେ? ରଜ ଦୋଳି କଟା ମାଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ବନସ୍ତେ ଡାକିଲା ଗଜା, ବରଷ କି ଥରେ ଆସିଛି ର ଆସିଛି ର। ସେ ଗୀତ ଗାଉଥିଲେ ରଜ ଗୀତ। ଆଉ ଜଣେ କୁଆରୀ ଆମ ସହିତ ଯୋଡ଼ି ହେଇଅଛନ୍ତି, ତାଙ୍କୁ ପଚାରିବା କେମିତି ରଜ ଗୀତ ସେମାନେ ଗାଉଛନ୍ତି, ରଜ ଗୀତ ଗାଇପାରିବ? ଗାଇଲ ଗୋଟେ ବନସ୍ତେ ଡାକିଲା ର ଗଜ, ବରଷ କି ଥରେ ଆସିଛି ରଜ, ଆସିଛି ରଜ ଲୋଘେନି ନୂଆ ସଜ ବାଜ, ବଉଳ ଲୋଘେନି ନୂଆ ସଜ ବାଜ। ଆପଣ ଶୁଣୁଥିଲେ ବନସ୍ତେ ଡାକିଲା ଗଜ, ବରଷ କେ ଥରେ ଆସିଛି ରଜ। ଯେଉଁଭଳି ଭାବରେ ରଜ ଦୋଳି ଗୀତ ସମସ୍ତ କୁଆରୀ ମନରେ ଉତ୍ସାହ ଆଣିଦେଇଥାଏ, ଆନନ୍ଦ ଆଣିଦେଇଥାଏ। ଭାଇମାନେ ସ୍ପେଶିଆଲି ରଜ ଦୋଳି ମଧ୍ୟ ଲଗାନ୍ତି ଗାଁରେ ହେଉ ବା ସହରରେ, ସମସ୍ତଙ୍କ ଭଉଣୀମାନଙ୍କ ପାଇଁ, କାହିଁକିନା ରଜ ପାଳନ ଗୋଟେ ଅନନ୍ୟ ପର୍ବ, ଗୋଟେ ପରମ୍ପରା ଆଉ ସଂସ୍କୃତି ଏବଂ ଐତିହ୍ୟର ଆମକୁ ମନେ ପକାଏ। ଆଜି ହେଉଛି ଭୂମି ଦହନ, ଆଉ ମାତ୍ର ଗୋଟିଏ ଦିନ ପରେ ସରିବ ରଜ। ହୁଏତ ଆର ବର୍ଷକୁ ଯଦି ଆମେ ସୁରକ୍ଷିତ ରହିଥାନ୍ତି, ଆମେ ଯଦି ସେତିକି ସୁରକ୍ଷିତ ରହିପାରିବା, ହୁଏତ ଆର ବର୍ଷ ରଜକୁ ଆମେ ବହୁତ ଭଲରେ ସେଲିବ୍ରେସନ୍ କରିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।